ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ, ଯଦି ରଥଯାତ୍ରା ରୁକିଯାଏ ବା ରଥଯାତ୍ରାକୁ ଯଦି ରୋକାଯାଏ ତାହେଲେ ମହାପ୍ରଳୟ ହେବ, ରାଜ୍ୟ ସରକାର କ'ଣ ମାନେ କେନ୍ଦ୍ର ସରକାର ବି ସମସ୍ତେ ବିପଦରେ ପଡ଼ିବେ, ଏମିତି ଗୋଟେ ବାଇଟ୍ ଦେଇଥିଲେ। କିନ୍ତୁ ରଥଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା ରୋକିବା ସମ୍ଭବନୀୟ ଏବଂ ଉଚିତ ନୁହେଁ, ଏବଂ ଗୁରୁଜୀ କହିଲା ପରେ ରାଜ୍ୟ ସରକାର କେନ୍ଦ୍ର ସରକାର ତତ୍ପର ହୋଇ ଉଠିଥିଲେ। ଏବଂ ଇଭିନ୍ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସେ ଯେଉଁଟି ମନା କରିଦେଇଥିଲେ, ପୁଣି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପୁଣି ତାକୁ ହଁ କହିକି ରଥଯାତ୍ରା କରେଇଲେ। ସେ ଯେଉଁ ଅଲୌକିକ ସେ ଯେଉଁ ଘଟଣାଟା ସମସ୍ତେ ମନା କରୁଛନ୍ତି ଯେ ରଥଯାତ୍ରା ହେବନି ହେବନି, କିନ୍ତୁ ମୋ ମନର ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଥାଏ। ଏବଂ ମୋ ସହିତ ଆମର ଜିତୁ ଭାଇ ଆମ ମଠରେ ସେ ଜଣେ ଥାଆନ୍ତି, ଆମ ଦୁଇ ଜଣଙ୍କ ଭିତରେ ମନରେ ଥାଏ ଯେ ଗୁରୁଜୀ କହୁଛନ୍ତି ମାନେ ରଥଯାତ୍ରା ନିଶ୍ଚିତ ହେବ। ଏବଂ ଗୁରୁଜୀ ତାଙ୍କ ମନରୁ କହୁନଥିଲେ, ଗୁରୁଜୀଙ୍କୁ ସ୍ୱୟଂ ଭଗବାନ ମହାପ୍ରଭୁ ଆସି କହିଥିଲେ ଯେ ଗୁରୁଜୀ ତୁଣ୍ଡ ଖୋଲିଲେ ରଥଯାତ୍ରା ହେବ।